ନମସ୍କାର, ମୁଁ ବରାଙ୍ଗ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ କହୁଛି। ଆମେ ଏ କରୋନା ଭୂତାଣୁକୁ ମୁକାବିଲା କରିବା ପାଇଁ ହେଲେ, COVID-19କୁ ହରାଇବା ପାଇଁ ହେଲେ ଆମେ ନିଜ ଘରେ ରହି ନିଜେ ସୁରକ୍ଷିତ ରହିବା। ଆମେ ବାରମ୍ବାର ହାତ ଧୋଇବା, ଆଉ ଆମେ ପଦାକୁ ବାହାରିବାନି। ଯଦି ପଦାକୁ ବାହାରିବା, ଏ କରୋନା ଭୂତାଣୁ ଆମ ପାଖକୁ ଚାଲି ଆସିବ। ଚାଲି ଆସିଲେ ଆମେ ସେଇଟା ଘରକୁ ଡାକିଲା ଭଳି ହେବ, ଯେଉଁଟାକି ଆମ ପିଲାଛୁଆ ବାପା ମାଆ ମାନେ ବହୁତ ଅସୁବିଧାରେ ପଡ଼ିବେ। ସେଥିପାଇଁ ଆମ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଲକଡାଉନକୁ ଆମେ ସମର୍ଥନ କରିବା, ସେମାନଙ୍କର ନିର୍ଦ୍ଦେଶକୁ ଆମେ ମାନିବା, ଆଉ ଆମେ ସେ ନିର୍ଦ୍ଦେଶରେ ହିଁ ଚଳିବା ବୋଲି ମୋର ଅନୁରୋଧ। ଆଉ ଗୋଟିଏ କଥା ହେଲା, ଆମର ଯେଉଁ ବାହାର ରାଜ୍ୟରେ ରହୁଛନ୍ତି ଓଡ଼ିଆ ଭାଇ ଓ ଭଉଣୀମାନେ ଓ ବାପା ଓ ମାଆମାନେ, ସେମାନଙ୍କୁ କହିବା କଥା କି ଯେ ସେମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ହାତ ବାରମ୍ବାର ଧୁଅନ୍ତୁ। ଅସୁବିଧାରେ ଥିଲେ ବି ଆମ ସରକାର ନିଶ୍ଚୟ ତାଙ୍କୁ ହାତ ବଢ଼ାଇ ମୁକାଳି ଅସୁବିଧାର ସମାଧାନ କରିବେ। ସେଥିପାଇଁ ଆପଣମାନେ ଥୟ ଧରନ୍ତୁ, ଆପଣମାନେ କିଛି ମାନେ ମନକୁ କଷ୍ଟ କରନ୍ତୁନି। ଆମେ ତ ଏ ବିଶ୍ୱ ଏ COVID-19କୁ ବିଶ୍ୱ ମୁଣ୍ଡ ନୁହାଁଇ ଦେଲାଣି, ଆଉ ସେଥିପାଇଁ ଆମେ ତ ମୁଣ୍ଡ ନୁହାଁଇବାନି। ଆମେ ସୁରକ୍ଷିତ ରହିବା, ଆମେ ଘରେ ରହିବା, ତ COVID-19କୁ ଆମେ ମୁକାବିଲା କରିପାରିବା, ଆଉ ଆମେ ଆମ ଘର ସଂସାର ସହ ସୁଖରେ ରହିବା ବୋଲି ମୋର ଅନୁରୋଧ ବିନୀତ ଅନୁରୋଧ କରୁଛି। ପୁନର୍ବାର ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆମ ଜିଲ୍ଲା ପ୍ରଶାସନ ଆମ ରାଜ୍ୟ ସରକାରଙ୍କୁ ଆମ ଲକଡାଉନକୁ ସମର୍ଥନ କରନ୍ତୁ ଆପଣମାନେ, ତ ଆମେ ଶାନ୍ତିରେ ରହିପାରିବା। ମୋର ଏତିକି ବିନୀତ ଅନୁରୋଧ।